ବିଭତ୍ସ ଅମାନୁଷିକ ଓ ଅମାନବିକତାର ସବୁ ସୀମା ସରହଦ ପାର କରି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଜଣେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଚିକିଟାମାଟିଆ ଲୁଧା ସାହିରେ। ଅତି ଅମାନୁଷିକ ଭାବେ ସ୍ୱାମୀ ଜଣକ ନିଜ ଘରେ ସ୍ତ୍ରୀକୁ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେଇଛି, ପରେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ତେବେ ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ ଗତ ମେ ମାସ 22 ତାରିଖରୁ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟିବା ପରେ ତାର ହାତ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ହୋଇଥିଲା। ମାତ୍ର 8 ଦିନ କାଳ ଘରେ ନିର୍ଯାତନା ଦେବା ପରେ ଗତ 28 ତାରିଖ ଦିନ ସ୍ତ୍ରୀର ମୃତ୍ୟୁ ହେବା ପରେ ସ୍ୱାମୀ ଜଣକ ତାକୁ ଗାତ ଖୋଳି ପୋତି ଦେଇଥିଲା। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ବିଦ୍ୟାଧର ନାୟକ। ତେବେ ଶନିବାର ଦିନ ମୃତକଙ୍କ ଖୁଡ଼ିଙ୍କ ଅଭିଯୋଗ କ୍ରମେ ମୁରୁଡ଼ା ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଅଭିଯୋଗ ପରେ ପୁଲିସ ମାଜିଷ୍ଟ୍ରେଟ ଓ ସାଇଣ୍ଟିଫିକ ଟିମ୍ର ଉପସ୍ଥିତିରେ ବିଦ୍ୟାଧରଙ୍କ ଘର ପଛପଟେ ଶବକୁ ପୋତା ଯାଇଥିବା ସ୍ଥାନରେ ମୃତଦେହକୁ ଖୋଳି ବାହାର କରାଯାଇଛି। ତେବେ ଅଭିଯୁକ୍ତ ଜଣକ ନିଜେ ସ୍ୱୀକାର କରିଛି ଯେ ତା ସ୍ତ୍ରୀ ପରପୁରୁଷ ସହ ସମ୍ପର୍କକୁ ସହି ନପାରି ସେ ନିର୍ଯାତନା ଦେବା ସହିତ ତାକୁ ହତ୍ୟା କରିଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜି 1:40 PM ଶ୍ରୀ ଦୀପାଳୀ ମଲ୍ଲିକ ସ୍ୱାମୀ ହେଲା ଶିଖା ମଲ୍ଲିକ, ଗ୍ରାମ ହେଲା ମରିଶିଶଳା, ଥାନା ହେଲା ନୟାଗ୍ରାମ, ଜିଲ୍ଲା ଝାଡ଼ଗ୍ରାମ। ତାଙ୍କ ରିପୋର୍ଟ ଅନୁଯାୟୀ ମୁରୁଡ଼ା ଥାନା PS କେସ୍ ନମ୍ବର 45 ଡେଟେଡ୍ 1/2019 ଅଣ୍ଡର ସେକ୍ସନ 302(2)(1) ଅନୁସାରେ ଏକ ମକଦ୍ଦମା ହୋଇଛି। ତାଙ୍କର ଅଭିଯୋଗ ଯେ ତାଙ୍କ ଝିଆରୀ କମଳା ନାୟକ ଚିକିଟାମାଟିଆ ଗ୍ରାମର ଧୀରେନ ନାୟକକୁ ଗତ 10 ବର୍ଷ ତଳେ ବ୍ୟବହାର କରିଥିଲେ। ଗତ 28 ତାରିଖ ଦିନ ସକାଳୁ ସେ ଫୋନ୍ ପାଇ ଶୁଣିବାକୁ ପାଇଲେ ଯେ ତାଙ୍କ ଝିଆରୀକୁ ଜଣେ ଧୀରେନ ନାୟକ ମାରି ତାଙ୍କ ବାରି ପଛପଟେ ପୋତି ଦେଇଛି। କେବେ ସାର୍ ମର୍ଡ଼ର ହେଇଛି କେବେ ଜଣାପଡ଼ିଲା? ଆକ୍ଚୁଆଲି 28 ତାରିଖ ଦିନ ମର୍ଡ଼ର ହେଇଛି ବୋଲି ସେ ରିପୋର୍ଟରେ ଲେଖିଛି, କିନ୍ତୁ ଆଜି ସେ 1:40 ଆମ ଯାଇ ଥାନାରେ ରିପୋର୍ଟ କଲା। ରିପୋର୍ଟ ଯଦି କେସ୍ ହେଇଛି ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଉଛି, ଆଉ ତାକୁ ଇଏ କରାଯାଉଛି ମାଜିଷ୍ଟ୍ରେଟ ପେଜେଷ୍ଟ୍ରେ ଇନକ୍ୱେଷ୍ଟ, ଆଉ ଡିସ୍ ରିମାଣ୍ଡମେଣ୍ଟ ଗୋଟେ ଅଛି ସେକ୍ସନ୍ ଇଏ ଅନୁଯାୟୀ ସେମାନେ ତାକୁ ମାଟି ତଳୁ ଖୋଲି ଇନକ୍ୱେଷ୍ଟ କରାଯିବ। ଅଭିଯୁକ୍ତ ଦୀପାଳୀ ମଳିକ ଗିରଫ କରା ଅଭିଯୁକ୍ତ ଇଏ ହିଁ ତାକୁ ଆତ୍ମହରଣ କରି ସେଇଟା ତଦନ୍ତ ପରେ ଯାହା ଜଣାପଡ଼ିବ। ମଣିଷ ବାନ୍ତି କହିଲେ ଦେଇଦେବେ 6.5 ଫୁଟ ଭିତରେ ଆସ୍ତେ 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 ଆଉ ସେଟା ଉପରୁ ଏପଟେ ଧୋଇଯାଅ। ଆରେ ସେଟା ଟେକ ମୁଣ୍ଡ ଧର କେଡ଼ିକି ନେବେ ସାର୍ ସେପଟକୁ ନା ଏଇ ରୋଡ଼ ଲୋକଟାକୁ ବସ ବସ ଆସ୍ତେ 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 ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଅଭିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।